ଆମ ଲାଇଭ ଦେଖିଛୁ ବୋଲି କେମିତି ଆମେ ଲାଇଭ ଯିବୁ ତାଙ୍କ ମା ଭଉଣୀ ମାନଙ୍କୁ ବାଟ ଦେଇକି ନା ଆସିକି କଣ୍ଟେଇ ହଉଥିଲା ବାଟ ମାଗିଆ ମାଗିଆ ବେଦ ଛୁଆ କଣ କଣ ମା ଭଉଣୀ ଆମ ଲାଇଭ ଦେଖିବେ ବୋଲି ଗୋଟେ ମୁଠି ବି ମାରୁଥିଲେ ଦେଖିବେ। ହଁ ହଁ ତମର ଯୋଉ ଥୋଡ ଛାଡ ଛାଡ ମାଗିଆ ତମମାନଙ୍କୁ ମୁଁ ଦେଖିଲେ ବାଣ୍ଡ ଟେଙ୍ଗେଇବନି ହଲେଇବା ତ ଦୂରର କଥା ମାଗିଆ ବୁଢୀ ଛେଳି ଇରାକ बात तो सही है। ତମମାନେ ସବୁ ଦେଖିଥିବ ଗାଁରେ ଯେମିତି ସନ୍ଧ୍ୟା ହେଲେ ମାଇକିନା ମାନଙ୍କର ଗୋଟେ ମିଟିଂ ଚାଲେନି କିଛି ସେଇଭଳି ଆମ ଭୁବନେଶ୍ୱର ମାଇକିନାଙ୍କର ବି ମିଟିଂ ଚାଲୁଛି ବାସ୍ ଫରକ ଏୟା ସେମାନେ ଗାଁରେ ମିଟିଂ କରିଛନ୍ତି ଆଉ ଏମାନେ ଇନଷ୍ଟାଗ୍ରାମରେ ଆଉ ତାଙ୍କ ଚାପ୍ଟର ହେଲା କିଏ କାହାର ଖାଇଦେଲା କିଏ କାହାର ନେଇଗଲା ଆଉ ଆଙ୍କର ବାଣ୍ଡ ହଲ ହଲ ଭାରି ପାଣି ସରିଗଲା ତ ଚାଲ ଷ୍ଟାର୍ଟ କରିବା ଆଜିର ବାଣ୍ଡ ବିଆ ଆଉ ଭାଉଜ ମାନଙ୍କର ଘିଆ ଷ୍ଟୋରି। ରୋଜା ଭାଉଜ ତମ ଡ୍ୟାସ୍ ଟିକେ ଦେଖାଅ। ଆଉ ହଁ ଗୋଟେ କଥା କହିବାକୁ ମନ ନାହିଁ ଗାଁ ମାଇକିନାଙ୍କର ମିଟିଂଟା ତାଙ୍କ ନାକ ଭିତରେ କିନ୍ତୁ ଏମାନଙ୍କର ଇନଷ୍ଟାଗ୍ରାମ ଲାଇଭରେ ଆଉ ତମମାନେ ତ ସବୁ ଜାଣିଥିବ ଇନଷ୍ଟାଗ୍ରାମ ଲାଇଭରେ କେତେ ଜଣ ଦେଖି ପାରିବେ। ଏବେ ଯୋଉମାନେ ତଳେ ଦେଖୁଛ ପ୍ଲିଜ ଆମ ସମସ୍ତଙ୍କୁ ପକେଇ ସାରିଲଣି ଏଇ ଜଣେ ଆମ ଭିତରେ ବାକି ଅଛି ଏବେ ସେ ଅଛି ପକାଅ। ଓକେ ପକେଇଦବା। ମୋର ପକାଅ ଏତେ ପକାଅ ମତେ ଏତେ ଭାଇରାଲ କର ମୋର କିଛି ଫରକ ହିଁ ପଡିବନି କାହିଁକି ନା ମୋ ବାପା ବା ତୋ ବାପା କଣ ନା ତୋ ବାପା କଣ ବାଣ୍ଡ ମୁଣ୍ଡି ମୋ ବାପା ବାଣ୍ଡ ପୋଲିସ ବାଣ୍ଡ କିଏ ଯଦି ନବ କହିବ ହାତ ପୁରା ଏମିତି ଟେକିକିନା ମୋ ବାପାକୁ ବି ଦବାଇ ଦବ। ନା ନା ଆମର ଦରକାର ନାହିଁ ତୋ ବାପାର ବୁଢା ବାଣ୍ଡ ଥାଉ ଆଉ ରହିଲା ତୋ ବାପା ପୋଲିସ ହେଲେ ତୋ ବାପା ବାଣ୍ଡ ପୋଲିସ ହେଲେ କଣ ଛୋଡି ହେଇଗଲା ଯେ ହଁ ପୋଲିସ ବାଣ୍ଡ ଦେଖେଇଲା ମା ଆଜ୍ଞା। ଠିକ ଅଛି ଭାଷା କହିବା ଷ୍ଟାର୍ଟ କର। ତମେ ମୁହଁ ଲୁଚେଇବା ଷ୍ଟାର୍ଟ କର। बिया छोड़ी पिला दे ତଳ ହାରାମି ମାଦର ये सेटा मां आगे नु गांडरे के ଛୋଡି ପୁଅ ମାଣ୍ଡଟା କାହିଁକି ତ ପୁଡୁଛି ମୁଠି ମାରିବା ପାଇଁ तो वो बिया देखिया मार दिया ମୁଁ ତ କହୁଛି ମୋ ବେଧେଇଟା ମୁଁ ତ ଟିକେ ନାଇଁ ପରମ ଆମର ପୁରା ସାରା ଓଡିଶା ଇନଷ୍ଟାରେ ଯେତେ ସବୁ ଆମର ଘଇତା ଆମର ସବୁ ଘଇତା ହେଲେନି हमरो पूरा वर्ल्ड भइता किछ असुविधा अछि ନା ନା ଆମର କିଛି ଅସୁବିଧା ନାହିଁ କିନ୍ତୁ ତମର ସେଇଟା କଣା ନା ପୋଖରୀ ଆଉ ସେଇ ପୋଖରୀରେ ଯଦି ତମର ସବୁ ଘଇତା ଏକାଠି ପଶିଯିବ ଆଉ ସେ ପୋଖରୀ ରହିବଟି ମାଗେ ସେଇଟା ଡ୍ୟାମ ପାଲଟି ଯିବ। ତମେ ଯୋଉ ଲେଖୁଛ ସବୁ ତମେ ସବୁ ସତ୍ୟାରା ଆଉ ସବୁ ଅଭଦ୍ର ତ କଣ ହେଲା ଆମେ ଯଦି ବେଶିଆ ଆମେ ଯଦି ଅଭଦ୍ର ଆମେ ଯଦି କୋଉ ଟୋକା ସାଙ୍ଗରେ ଶୋଉଛୁ ଆମର ଛିଣ୍ଡୁଛି ନା ତମର କାହିଁକି ଛିଣ୍ଡୁଛି ତମର ଏମିତି ଠିଆ ହେଇନା ଥାଉ ଚଳା ବେଧ ଛୁଆ ମାନଙ୍କର ସେଥିପାଇଁ ଆସିକି ତଳେ ନେଇକି ୱାଚ୍ କରୁଛନ୍ତି ଲାଇଭ ନାକି ଦିଦି जळुची ना ଶୁଣ ସେମାନେ ୱାଚ୍ ଯଦି ନ କରିବେ ତାଙ୍କ ଭାତ କଣ ଜିନ ହବ। जे जळु ଓ ତମେ ନହେଲେ ମା ଆଜ୍ଞା ସବୁ ଐଶ୍ୱରିଆ ବଚ୍ଚନ ଗୁରା ଆଉ ମା ଆଜ୍ଞା ତମମାନଙ୍କର ଯଦି ଗିଆ ଘି ହବାର ଅଛି ମା ଆଜ୍ଞା ଯାଇକି ପର୍ସନାଲ ହଉନ ହ୍ୱାଟ୍ସଆପରେ ବାଣ୍ଡୁକୁ ଇନଷ୍ଟାଗ୍ରାମରେ ଆସିକି ଗିଆ ଘି ହଉଛ। ଆମକୁ ଗେଇବା ପାଇଁ ତମର ଏତେ ଇଚ୍ଛା ଯଦି ହଉଛି ସେଇଟା ମୁଠି ମାରିଦିଅ ସରିଲା କି ଶାନ୍ତି। ଶାନ୍ତି ନା ବାଣ୍ଡ ମା ଆଜ୍ଞା ତମମାନଙ୍କୁ ଦେଖିଲେ ବାଣ୍ଡ ଟେଙ୍ଗେଇବନି ମା ଆଜ୍ଞା ବୁଢୀ ଛେଳିରା ମା ଆଜ୍ଞା କୋତରା ବିଆ ସବୁ ମତେ ଲଭ୍ କର ପ୍ଲିଜ ସବୁ ମତେ ଲଭ୍ କର ପ୍ଲିଜ ସବୁ ମତେ ଲଭ୍ କର। ଆବେ ଲଭ୍ କରିବା ପାଇଁ ଗାଈ ଦରକାର ଷଣ୍ଢ ନାହିଁ ଆଉ ସେକ୍ସ କରିବାକୁ ବିଆ ଦରକାର ଗାଣ୍ଡି ନାହିଁ। ଛକା ତୁ କାହାକୁ କହୁଛୁ ବେ ତଳ ହାରାମି ମାଦର ये सेटा ହଁ ହଁ ଆମେ ସବୁ ମାଦରଚ ଆଉ ତୁ ଏଠି କଣ ବାଣ୍ଡ ଛୋଡିବାକୁ ଆସିଛୁ ମନ୍ଦିରକୁ ଆସିଛୁ ବୋଧେ। ମୋର ତ ସତରେ ଏତିକି ଟିକେ ବି ମୁଁ କହୁଛି ମୋର ଏତିକି ଟିକେ ବି ବାଳ ବଙ୍କା ହବନି ମୋର ଫରକ ପଡିବନି ମୁଁ କାହାକୁ ବି ଡରେନି ମୁଁ ତ ପୁରା ମୁଁ ଏମିତି ଶୋଧିବି ଯିଏ ଯାଉ ଯିଏ ନ ଯାଉ ତମମାନଙ୍କୁ ଲଜ୍ଜା ନାହିଁ ଯେ ଆମ ସିନା ଦେଖୁଛ। କାହିଁ ତମେ କାହିଁ ଦେଖଉଛ କି ତମର କଣ ଗଲୁ ହଉଛି। ହଁ ଏମାନେ କାହାକୁ ବି ଛାଡିବେନି କାହିଁକି ନା ଏମାନଙ୍କର ପା ଲେଚର ସେଇଆ ତାଙ୍କୁ ପା ସେଇଆ ହିଁ ସୋଚ ସେମାନଙ୍କର। ହଁ ହଁ ଆମ ନେଚର ଖରାପ ଆମର ସୋଚ ସେ ଆଉ ତମେ ନହେଲେ ସବୁ ସତୀ ହେଇରାଲ ନା लो ମା ଆଜ୍ଞା ଝିଅ ପିଲାରା ଏତେ ଉପରକୁ ଗଲେଣି କିନ୍ତୁ ତମେ ମା ଆଜ୍ଞା बांड हलो हलो भारी ହଁ ହଁ ବିଆ ବାଣ୍ଡ ଦେଖା ଦେଖି ହୁଅ ତମ ନେଚର ଆଉ ଆମର ଫ୍ୟାମିଲି ପୁରା ପୋଲିସରେ ହେଲା ଆମେ କି ମାନେ ମୋ ଜିଜୁ ମାନେ ସବୁ ପୋଲିସ ଆବେ ଜିଜୁ ପୋଲିସ ହେଲେ କଣ ଲାଭ ତୁ ଶାଳିଟା ତ ଛତର ଖାଇ ପୋଲିସ ଗାଣ୍ଡିରେ ଶାବଳ ପୁରେଇବୁ
ଶୁଣ ପୋଲିସ ଗାଁରେ ଶାବଳ ତୁ ଯୋଉ ଲାଇଭ ଉପରେ ଲେଖୁଛି ନା ତୋର ଗାଁରେ ଦମ ଅଛି ସିଧା ଆସେ ପୁରା ଫେସ ଟୁ ଫେସ ପୋଲିସ ଗାଁରେ କଣ ଶାବଳ ପୁରେଇବୁ ମୋ ବାପାକୁ କହିବି ପୁରା ମୂଳା ପୁରେଇ ଦବ ଏଇଭଳିଆ ଶାବଳ ମୋ ବାପା ରଖିଛି ପୋଲିସ ଗାଡି ପୁରା ଏତେ ମୋଟା ନା ନା ଏ ବାଡରେ ଯୋଉ ପିଟେ ସେ ଯିଏ ଲେଖୁନି କି ତାକୁ ଡାକେ ତା ବୋଉ ବିହାରେ ପୋଲିସ ଶାବଳ ଭର୍ତ୍ତି କରେ ମା ଗିଆ କଣ ପୋଲିସ ନା କହୁଛୁ ମା ଗିଆ ପୋଲିସ କଣ ତୋର ବେଠିଆ ହଇରେ ଧରମ ନାଲୋ ତାର କାଇଁ ପୋଲିସ ବେଠିଆ ହବ ତମମାନଙ୍କ ସବୁ ବେଠିଆ ନା ପୋଲିସ ଆଉ ସେ ଯୋଉ ବାଣ୍ଡ ଖାଲି ଧମକ ଦଉଛ ନା ଆଉ ମୋ ବାପା ପୋଲିସ ମୋ ଜିଜୁ ପୋଲିସ ଟୁକୁନା ଷ୍ଟାଇଲିଶ ଗୋଟେ କଥା କହିଥିଲା କଣ ଜାଣିଛୁ ତମ ପୁଅ ଆମ ପୁଅ ପେଲେଇ ପୁଅ ଏ ନା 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 ଛୋଡି ପୁଅ ମା ତମେ ଲେଖୁଛ ନା ଆମର କିଛି ଫରକ ପଡିବନି ଏତିକି ବି ଫରକ ପଡିବନି ଆମେ ସବୁବେଳେ ବ୍ରାଣ୍ଡେଡ ହିଁ ରହିବୁ ହଁ ତମେ କେତେ ବାଣ୍ଡେଡ ଆଉ ତମେ ମାଗେ ଜକି ଚଢି ପିଞ୍ଚ ଆଉ ଆମେ ରୂପା ଚଢି ଆଉ 80 ଟଙ୍କିଆ ଆଉ ନାଲୋ ଆଉ ଆମେ ପାଉରୁଟି ଖାଉଛୁ ଆଉ ତମେ ଘିଆ ଖାଉଛ ଆଉ ଆମେ ତ ମଳିମୁଣ୍ଡିଆ ଲୋକ ଆଉ କଣ କରିବୁ ମୋନାଲିସା ତୋ ଗାଣ୍ଡିରେ ପଶିବ ମୋ ଗାଣ୍ଡିରେ ପଶିବନି ମୋ ଗାଣ୍ଡିରେ ପଶିଲେ ଗୋ ଭାରି ପଡିବ ଖାଇକି ଚାଟି ଦବୁ ଶଳା ଆବେ ଗୁହ ଚାଟିବାଠୁ ଭଲ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିଦିଅ ଆଉ ଆଗକୁ ଯିଏ ଛୋଡି ହବ ସମସ୍ତଙ୍କୁ ଏମିତି ଗେଇବା ତ ଆଜି ପାଇଁ ଏତିକି ହାପି ନିଉ ଇୟର ତମମାନ ସମସ୍ତଙ୍କୁ ସବସ୍କ୍ରାଇବ କରିଦବ। ଏଇ ଭିଡ଼ିଓଟା କେବଳ ମଜା ପାଇଁ ହେଲା ସିରିୟସଲି କିଏ ନବନି।